ନମସ୍କାର ଦର୍ଶକ ବନ୍ଧୁ, ଆଜିର ଓଡ଼ିଆ ଟାଇପିଂ ବିଷୟରେ ଜାଣିବା ପୂର୍ବରୁ କମ୍ପ୍ୟୁଟରରେ ଆମେ କ'ଣ କ'ଣ ସେଟିଂ କରିବା ସେ ବିଷୟରେ ଜାଣିବା। ଆକୃତି ସଫ୍ଟୱେୟାରକୁ ଇନଷ୍ଟଲ କରିବା ପରେ ଆପଣଙ୍କ କମ୍ପ୍ୟୁଟରରେ ଏଇ ଯେଉଁ ଛୋଟ ଆଇକନଟା ଦେଖାଯିବ, ୟା ଉପରେ ଆପଣ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଓପନ୍ ଏ କ୍ଲିକ୍ କରିବେ। ଓପନ୍ ଏ କ୍ଲିକ୍ କରିବା ପରେ ଏହାର ମେନୁ ଗୁଡ଼ାକ ଶୋ କରିବ। ଏଠି ଦେଖୁଛନ୍ତି ଆପଣ ଅଫ୍ ଦେଖୁଛନ୍ତି, ଏହା ଉପରେ କ୍ଲିକ୍ କଲେ ଅନ୍ ଦେଖାଯିବ। ପ୍ରଥମେ ମେନୁ ଆସୁଛି ଆକୃତି, ଆକୃତି ପରେ ଆସୁଛି ସ୍କ୍ରିପ୍ଟ, ତାପରେ ଲେଆଉଟ୍, ତାପରେ ଆପ୍ଲିକେସନ, ଫଣ୍ଟ, ୟୁଟିଲିଟିଜ। ଏଠି ଆମକୁ ଦୁଇଟା କାମ କରିବା ପାଇଁ ପଡ଼ିବ। ସ୍କ୍ରିପ୍ଟରେ କ୍ଲିକ୍ କରିକି ଏଠି ଓଡ଼ିଆରେ କ୍ଲିକ୍ କରିବେ, ଏଠି ଲେଆଉଟ୍ରେ ଯାଇକରି ଆକୃତି ଇଂଲିଶ ଫୋନେଟିକ୍ରେ କ୍ଲିକ୍ କରିବେ। ତାପରେ ମାଇକ୍ରୋସଫ୍ଟ ୱାର୍ଡ ଖୋଲିବେ। ମାଇକ୍ରୋସଫ୍ଟ ୱାର୍ଡ ଖୋଲିଲା ପରେ ଏଠି ଯେଉଁ ଫଣ୍ଟ ଦେଖୁଛନ୍ତି, ଏଠି ଫଣ୍ଟକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଠି ଲେଖିବେ ଆକୃତି ଓରି ସାରଳା 99 A.K.R। ଦେଖନ୍ତୁ ମୁଁ ଏଠି A.K.R ମାରିଲି, ସେ ଅଟୋମେଟିକ ଫଣ୍ଟ ପଳେଇ ଆସିଲା। ତାପରେ ଏଠି ଯେଉଁ ଆକୃତି ଅଫ୍ ଦେଖୁଛନ୍ତି, ଏଠି କ୍ଲିକ୍ କରିଦେଲେ ଏଠି ଅନ୍ ହେଇଯିବ। ତାପରେ ମୁଁ ଏଠି ଲେଖିଲି KUNA। ତ ଏଇ ପ୍ରୋସେସରେ ଆପଣ ସେଟିଂଟା କେମିତି କରାଯାଏ ଜାଣିଲେ। ଏବେ ଆସନ୍ତୁ ଓଡ଼ିଆ ଟାଇପିଂ ବିଷୟରେ ଶିଖିବା। ଆଜି ଆମେ ଜାଣିବା ଆକୃତି ଇଂଲିଶ ଫୋନେଟିକ ଅପସନରେ ଚନ୍ଦ୍ରକାନ୍ତ କେମିତି ଲେଖାଯାଏ। ଚନ୍ଦ୍ରକାନ୍ତ ଲେଖିବା ପାଇଁ ସି ପ୍ରେସ୍ କରିବେ, ଏନ୍ ଲେଖିବେ, ତାପରେ ଏଫ୍, ତାପରେ ଡି, ତାପରେ ପୁଣି ଆଉ ଥରେ ଏଫ୍, ତାପରେ ଆର୍ ମାରିବେ, ତାପରେ କେ ମାରିବେ, ଏନ୍, ଏଫ୍, ଟି। ଚନ୍ଦ୍ରକାନ୍ତ ଲେଖିବା ପାଇଁ ପ୍ରଥମେ କ'ଣ କରିବେ ନା ସି ମାରିବେ। ସି ମାନେ ଛୋଟ ସି ମାରିବେ, ଏଥିରେ କ୍ୟାପିଟାଲ ଲେଟର କିଛି ୟୁଜ୍ କରିନି। ତାପରେ ଏନ୍ ମାରିବେ, ତାପରେ ଏଫ୍ ପ୍ରେସ୍ କରିବେ, ତାପରେ ଡି ପ୍ରେସ୍ କରିବେ, ତାପରେ ଆର୍ ପ୍ରେସ୍ କରିବେ, ତାପରେ କେ, ଏ, ଏନ୍, ଏଫ୍, ଟି। ଏତିକ ଲେଖିଲେ ଚନ୍ଦ୍ରକାନ୍ତ ଲେଖି ହେଇଯିବ।